କାଶ୍ମୀରର ବିକାଶ ଓ ଶାନ୍ତିର ଯାତ୍ରାରେ କେହି ଦେଇପାରିବେନି ବାଧା। ଇସାରା ଇସାରାରେ ବିରୋଧୀ ଓ ପାକିସ୍ତାନକୁ ଶାହାଙ୍କ ଚେତାବନୀ। ଆତଙ୍କ ଉପରେ ଶକ୍ତ ପ୍ରହାର ପାଇଁ ଗର୍ଜନ, ସେନାର ମନୋବଳ ବଢ଼ାଇଲେ। ସୀମାର ଶେଷ ଗାଁରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ। ଟୁକେଲ ଚଙ୍କା ଟିମ୍ ୱାର୍କ, ପୁଣି କ୍ୟାପ୍ଟେନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ପ୍ରତି ସାତ ଦିନରେ ଥରେ କଲେଜ ଯାଉଥିଲେ ମନ୍ତ୍ରୀ, ଟଙ୍କା ଓ ଝିଅ ଦେଇ ମନ୍ତ୍ରୀମାନଙ୍କୁ ରଖିଥିଲା ଗୋବିନ୍ଦ। ବିଜେପିଙ୍କୁ ପ୍ରଶ୍ନ, ଆସୁଥିବା ଅଭିଯୋଗର ହେବ କି ତଦନ୍ତ। ୨୦୧୪ରେ ଜିତିଲେ କ୍ୟାପ୍ଟେନ, ଭାଗ୍ୟ ପିଟିଲା। କ୍ୟାପ୍ଟେନ ମନ୍ତ୍ରୀ ହେଲା ପରେ ସୁନେପେ ସୁହାଗା, ଫିଟୁଛି ଗୋବିନ୍ଦଙ୍କ ଜମି କଳଙ୍କାରୀର ଗୁମର। ଗୋଦୋ ଭଟ୍ଟା ମୌଜାର ଜମି କେମିତି ହାତେଇଲେ ଗୋବିନ୍ଦ, ବ୍ୟକ୍ତିଗତ ଜମି ଉପରେ କେମିତି ଆସୁଥିଲା ସରକାରୀ ଅନୁଦାନ, ରାଜ୍ୟ ସରକାରଙ୍କ ଗେହ୍ଲା ପୁଅ ବୋଲି ଥିଲା କି ଆଶୀର୍ବାଦ। ଭାରତରେ ନୂଆ ଭାରିଏଣ୍ଟ AY.4.2 ଭୟ, ଇନ୍ଦୋରରେ 7 ଓ ମହାରାଷ୍ଟ୍ରରେ କିଛି ଆକ୍ରାନ୍ତ ଚିହ୍ନଟ। ଡିଏମ୍ଇଟି କହିଲେ AY.4.2 ଭାରତରେ ନଗଣ୍ୟ, ବ୍ୟସ୍ତ ହେବାର ନାହିଁ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସତର୍କବାଣୀ, ଦୀପାବଳିରେ ବାଣ ଫୁଟିଲେ ଫୁସ୍ଫୁସ୍କୁ ପ୍ରଭାବିତ କରିବ କରୋନା ଭୂତାଣୁ। ୟୁପିରୁ ବିରୋଧୀଙ୍କ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ କହିଲେ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟର କାରଣ ପୂର୍ବର ଭ୍ରଷ୍ଟାଚାରୀ ସରକାର, ସାଇକେଲ ରାଜନୀତି ଓ ପରିବାରବାଦ। ପୂର୍ବ ସରକାରଙ୍କର ରହିଥିଲା ଉଦ୍ଦେଶ୍ୟ, ଯୋଗୀ ସରକାରଙ୍କ ସୁଚିନ୍ତିତ ନୀତି ପ୍ରଦେଶରେ ଆଣିଛି ବଡ଼ ପରିବର୍ତ୍ତନ। ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ବଡ଼ ପଦକ୍ଷେପ, ପ୍ରତ୍ୟେକ ଗରିବଙ୍କ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟସେବା। ମୋ ସରକାର ଫିଡ୍ବ୍ୟାକ୍ରେ ଆସିଲା ବ୍ୟବସ୍ଥାର ଭିତିରୀ କଥା। ସମବାୟ ବିଭାଗର ଦୁର୍ନୀତି ବଖାଣିଲେ ଲୋକେ, କୃଷି ଋଣ ଜାଲିଆତି କରି 14 ଜିଲ୍ଲାରୁ କୋଟି କୋଟି ଟଙ୍କାର ଦୁର୍ନୀତି। ଘେରିଲେ ବିରୋଧୀ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ ହେବ ତ ଆକ୍ସନ। ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ 2021 ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲ୍କେ ଆୱାର୍ଡ, ମନୋଜ ବାଜପେୟୀ ଓ ଧନୁଷଙ୍କୁ ବେଷ୍ଟ ଆକ୍ଟର, କଙ୍ଗନାଙ୍କୁ ମଣିକର୍ଣ୍ଣିକା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।